ଆସିଗଲେ ସବୁ ତାଙ୍କ ପାଇଁ ବନ୍ଧା ଅରୁ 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 ତମକୁ ବନ୍ଧା ହେଇକି ଘରକୁ ନିଆ ହବ ଦିଦି ଷ୍ଟାର୍ଟ କର ସେକେଣ୍ଡ ବର୍ଥଡେ ପୁନର୍ଜନ୍ମ ପୁନର୍ଜନ୍ମ ଅରଜାଳ ପକା ଅରଜାଳ ଆଉ ଫୁଲ ତୁ ପକଉନୁ ମାନେ କହିଦଉଛି ଦେଖିଲା ଆଉ ପକଉ ନାହିଁ ହେ ଦେବ ଝିଅ ତ ସାଙ୍ଗମାନେ ଦେଖନ୍ତୁ ଜି ଦିଓଟା ଆମର ଘରକୁ ପଳାଇ ଆସିଲେ ସାଙ୍ଗେ ସାଙ୍ଗେ ଆଣ୍ଟି ତାଙ୍କର ଘରକୁ ରିଟର୍ନ ଆଉ ସେଇଟା ପୁଣି କାନ୍ଦି କାନ୍ଦିକା ଦେଖିବା ଟିକେ ମୁଁଟା ତମେ କାନ୍ଦୁଲ ଖୁସିରେ ଲୁହ ନା ଦୁଃଖରେ ଲୁହ ଟିକେ କହ ମୋତେ ଖୁସିରେ ହଉ ଯାହା ପହଞ୍ଚିକି ଫୋନ୍ କରିବୁ ହା ବାବା କୁଆଡ଼େ ଗଲେ ରଖିବେଟା ଯା ବସ ବସ ବାବା ଟାଟା ହଉ ପହଞ୍ଚିକି ଫୋନ୍ କରିବୁ ହା ଆଉ ଗୋଟେ ଦୌଡ଼ି ଦୌଡ଼ି ଆଉଛି ଲେଟ୍ ହେଲାଣି ଆଉଛି ମୋ କାନ କଥୁନି ଯା ଧରିବ ଇଲ ଇଲ ଇଲେ ଝିଅକୁ ରଖ ଝିଅକୁ ରଖ ଝିଅକୁ କ'ଣ କହୁଛନ୍ତି ଏ ଆସ ଆସ ମାଲୁ ମୋ ଝିଅକୁ ନେଇକି ପଳେଇଲି ମୁଁ କ'ଣ କରିମି ଇଲ ଇଲ ମୋ ଝିଅକୁ ଦେଇଦିଅଲ ମାମା ଆସ ସିଏ ଛାଡ଼ୁ ନାହିଁ ମାମା ଆସ ଯିବା ଇଲୋ ଟା ଟା ହେ ଭଗବାନ।